राजधानी रे बिजुली जंत्रणा लो वोल्टेज सांगो को विद्युत कांट बढ़ाउछि समस्या विपद संकुल अवस्था रे इलेक्ट्रिक ट्रांसफार्मर खबर प्रसारण परे भांगिला प्रशासन रो नीत अघोषित विद्युत कांट सांगो को लो वोल्टेज बढ़ाउछि समस्या दिन हेउ कि राती असह्य गरमरे छाटीपिटी होउछंती स्मार्ट सिटीवासी असह्य गरम सांगकु तुहाकु तुहा विद्युत कांट समस्यारे राजधानी बासिंदा अघोषित विद्युत कांट सांगकु लो वोल्टेज हंतसंत करुछि राजधानी बासिंदांकु ए दृश्य देखि आपण आश्चर्य होउथिबे निश्चय ये कोनोसी उपांत इलाका नुहे खोद राजधानी भुवनेश्वर भरतपुर जीए कलोनीर दृश्य विपज्जनक भावरे दीर्घ दिन धरि एठि गच्छरे बंधा होइछि इलेक्ट्रिक ट्रांसफार्मर ସେଇଟା ଆଜ୍ଞା ଆମେ ତାଙ୍କର ଜେଇକି କହିଥିଲୁ ଆଉ ତାଙ୍କ ଇଏକୁ ଆଇଟିଓକୁ ଦେଖା କରାହେଇଥିଲା ଆଉ ତାପରେ ସେ କହିଥିଲେ ଦୁଇ ତିନି ଦିନ ଭିତରେ ଆମ କଣ୍ଟ୍ରାକ୍ଟରକୁ ଦିଆହେଇଛି କିନ୍ତୁ ହେଲାଣି ଆଠ ଦିନ ହେଲାଣି ସେ ଯେମିତି ହେଉନି ଆମେ ଏଇରକମ ଅବସ୍ଥାରେ ବହୁତ ହଇରାଣ ହେଉଛୁ କେତେବେଳେ କେତେବେଳେ ଲାଇନ୍ ତ ଯାଉଛି ସେମିତି ଇଏ ହେଉଛି କେତେ ଭୟ ଲାଗୁଛି ମଧ୍ୟ ଏଠି ଏ ରାସ୍ତାରେ କେତେବେଳେ କ'ଣ ହେବ ସେଇଟା ଟଳି ପଡ଼ିବ ଏଇଟା 250 ଭୋଲ୍ଟ ଥିଲା ତାକୁ 500 କରିଛନ୍ତି ତା'ର ବେଷ୍ଟଟା ସେଇ ଅନୁଯାୟୀ ହେଇନି ଯାହାଫଳରେ ଫାଟିକି ଅଛି ଆମେ ଚାହୁଁଛେ ଜିନିଷଟା ଶୀଘ୍ର ସମାଧାନ ହେଇଯାଉ ଆମେ କାହାକୁ ଦୋଷ ଦେଉନୁ କିନ୍ତୁ ଗୋଟେ ଟେକଅପ୍ ହେଇଗଲେ ଭଲ ଶୀଘ୍ର କାମଟା ହେଇଯାଆନ୍ତା ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏଠି ବହୁତ ଲାଇନ୍ କଟୁଛି ଆଜ୍ଞା ହାତୀ ବି ଆସୁଛି ଏଠିକି ତେଣୁ ସନ୍ଧ୍ୟାବେଳେ ହେଲା ମାନେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ହାତୀ ରହୁଛି ତେଣୁ ଏଇଟା ଯେତେ ଶୀଘ୍ର ଟେକଅପ୍ କରିଦେବେ ଆମେ ତାଙ୍କ କର୍ତ୍ତୃପକ୍ଷକୁ ରିକ୍ୱେଷ୍ଟ କରୁଛୁ ଏଠାରେ ଟିକେ ଯାହା ପ୍ରୋବ୍ଲେମ୍ ଅଛି ଇଲେକ୍ଟ୍ରିକାଲ୍ ପ୍ରୋବ୍ଲେମ୍ ଦୀର୍ଘ ଦିନ ଧରି ଟ୍ରାନ୍ସଫର୍ମର୍ର ବେଶ୍ ଭାଙ୍ଗି ଯାଇଛି ଏହାର ମରାମତି କରିବା ବଦଳରେ କେବଳ ଗଛରେ ବାନ୍ଧି ଦେଇ କାମ ସାରିଦେଇଛି ପ୍ରଶାସନ ଅଘଟଣକୁ ଆମନ୍ତ୍ରଣ କରିବା ଭଳି ସ୍ଥିତି ଏହି ସ୍ଥାନ ଦେଇ ପ୍ରତିଦିନ ଅନେକ ସଂଖ୍ୟାରେ ଲୋକ ଏବଂ ବିଏମ୍ସି ଆବର୍ଜନା ଗାଡ଼ି ଯାତାୟତ କରେ ଗଛ ଡାଳ ଭାଙ୍ଗି ଟ୍ରାନ୍ସଫର୍ମର୍ ଉପରେ ପଡ଼ିଗଲେ କେଉଁଭଳି ଅବସ୍ଥା ସୃଷ୍ଟି ହୋଇପାରେ ସହଜରେ ଅନୁମାନ କରାଯାଇପାରିବ ଆମେ ବି କମ୍ପ୍ଲେନ୍ ବି ଯାଇ ଦେଇଛୁ ସେମାନେ ବି ଆସିକି ନୋଟିଫିକେସନ୍ କରିଛନ୍ତି ସେମାନେ କହିଥିଲେ କରିବେ ବୋଲିକି ଏପର୍ଯ୍ୟନ୍ତ ହେଇନି ମାନେ ଘର ପାଖରେ କେଉଁ ମୁହୂର୍ତ୍ତରେ ଫାଟିବ ମାନେ ପୁରା ଟ୍ରାନ୍ସଫର୍ ଯେମିତି କନେକ୍ଟେଡ଼୍ ହୋଇ ରହିଛି ତାର ଫାର ତ ପଡ଼ିଯିବ ମୋ ଘର ଉପରେ ଏଠି ଲାଇନ୍ ବହୁତ ପ୍ରୋବ୍ଲେମ୍ ମ୍ୟାଡ଼ାମ୍ ଏଇ ଜିଏ କଲୋନୀର ସ୍ପେସିଆଲି ଜିଏ କଲୋନୀ ଭରତପୁରରେ ଲାଇନ୍ ପାଇଁ ଏତେ ପ୍ରୋବ୍ଲେମ୍ ମାନେ ଯେଉଁଟାକି ମାନେ ଭୁବନେଶ୍ୱର କେଉଁ ଜାଗାରେ ହେଉନଥିବ ଅନ୍ୟପଟେ ବାରମ୍ବାର ସ୍ଥାନୀୟ ଲୋକଙ୍କ ଅଭିଯୋଗ ସହ ଖବର ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନିଦ ଟ୍ରାନ୍ସଫର୍ମର୍ ଉଠାଇବା ପାଇଁ କାମ ଆରମ୍ଭ କରିଛି ପ୍ରଶାସନ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।